ସାଙ୍ଗମାନେ, ଯେବେ ବି ବ୍ୟାଙ୍କ ଫ୍ରଡ଼୍ ବିଷୟରେ ଖବର ଆଉଛି କି ଆପଣ ଏକଥା ମଧ୍ୟ ଶୁଣିଥିବେ କି ଆମେ କାହାକୁ OTP କିମ୍ବା ପାସୱାର୍ଡ଼ ସେୟାର କରୁନୁ, ଆମ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠିଲା କେମିତି? ଏକଥା ମଧ୍ୟ ବି ଶୁଣିଥିବେ। ଯେତିକି ବି ଫ୍ରଡ଼୍ ହେଉଛି, ସବୁ ସପିଂ ୱେବସାଇଟ୍ରେ ହିଁ ହେଉଛି। ସେମିତି ଆଜି ଦୁଇଟି ସପିଂ ୱେବସାଇଟ୍ ବିଷୟରେ କହିମି, ଯେଉଁଥିରେ କି ଡିଜିଟାଲ ଲୁଟେରା ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠେଇ ପାରୁଛନ୍ତି। ସେ ଦୁଇଟି ୱେବସାଇଟ୍ ହେଲା ଅଲି ଏକ୍ସପ୍ରେସ୍ ଆଉ ହେଲା ଅଲିବାବା। ଏ ଦୁଇଟି ଯାକ ୱେବସାଇଟ୍ରେ ପେମେଣ୍ଟ ସିଷ୍ଟମ୍ କେମିତି, ପ୍ରଥମେ ଦେଖନ୍ତୁ। ଏ ଦୁଇଟି ୱେବସାଇଟ୍ରେ ଯେବେ ବି ଆପଣ ଅର୍ଡ଼ର ସିଲେକ୍ଟ କରିକି ପେମେଣ୍ଟ କରିବାକୁ ଯିବେ, ସେଠି ଆପଣଙ୍କ କାର୍ଡ଼ ଡିଟେଲ୍ସ ମାଗିବ, ଯେମିତିକି debit card number, expiry date ଏବଂ CVV number. ଆକୁ ଦେଲା ପରେ ପେମେଣ୍ଟ ଯେବେ କରିବେ, ଡାଇରେକ୍ଟ ପେମେଣ୍ଟ ହେଇଯିବ। କୌଣସି OTP କିମ୍ବା କୌଣସି ପାସୱାର୍ଡ଼ ମାଗେନି, ଯେଉଁଠିକି ଡିଜିଟାଲ ଲୁଟେରା ମାନେ କରିଥାନ୍ତି। ଆପଣ କହିବେ, ଏଠୁ ପଇସା ପୁଣି ନେବେ କେମିତି ତାଙ୍କ ଆକାଉଣ୍ଟକୁ? ପୁଣି ଏଥିରେ ଏ ୱେବସାଇଟ୍କି ସେ ଯାଆନ୍ତି। ଯେଉଁ କାର୍ଡ଼ ଆଡ଼୍ କାର୍ଡ଼କୁ ଯିବେ, ସେଥିରେ ଯେଉଁ କାର୍ଡ଼ ଲିଙ୍କ ଥିବ, ସେ କାର୍ଡ଼କୁ ଡିଲେଟ୍ କରିବେ ଏବଂ ତାଙ୍କ ନିଜ କାର୍ଡ଼କୁ ଲିଙ୍କ କରିବେ। କଲା ପରେ ସପିଂ ଯେଉଁ କରିଥିବେ, ତାକୁ କ୍ୟାନସେଲ୍ କରିଦେବେ। କ୍ୟାନସେଲ୍ କଲା ପରେ ସେ ଏମାଉଣ୍ଟ ଟୋଟାଲି ତାଙ୍କ ଆକାଉଣ୍ଟକୁ ଯାଏ। ଆପଣ କହିବେ, ଆକୁ କାହିଁକି ପୁଲିସ ଧରିପାରୁନି? ଏ ଦୁଇଟି ଯାକ ୱେବସାଇଟ୍ କମ୍ପାନୀର ରୁଲ୍ସ ଅଛି, କୌଣସି ୟୁଜରଙ୍କ ଡାଟା କୌଣସି ସରକାରକୁ ଦିଆଯିବନି, ଯାହାକି ଆମ ପୁଲିସ କୌଣସି ଡିଜିଟାଲ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ଏଥିରୁ ବଞ୍ଚିବେ କେମିତି? ସର୍ବପ୍ରଥମେ ଯେବେ ବି ଆପଣ ଡେବିଟ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ରୁପେ ଡେବିଟ୍ କାର୍ଡ଼ ଆପ୍ଲାଏ କରନ୍ତୁ। ଇଏ ହେଲା ଆମ ଇଣ୍ଡିଆନ୍ ଡେବିଟ୍ କାର୍ଡ଼, ଯାହାକି ଆମ ଇଣ୍ଡିଆ ଭିତରେ ଚାଲିବ। ଯଦି ଆପଣଙ୍କ କତିରେ ଭିସା କିମ୍ବା ମାଷ୍ଟର କାର୍ଡ଼ ଅଛି, ତାହେଲେ ତାକୁ ଯାଇକି ବ୍ୟାଙ୍କରେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍କୁ ଅଫ୍ କରିଦିଅନ୍ତୁ, ଯାହାକି ଓନ୍ଲି ଇଣ୍ଡିଆ ଭିତରେ ହିଁ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେବ, ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ବନ୍ଦ ହୋଇକି ରହିବ। ଆପଣଙ୍କ କତିରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଯଦି ଥିବ, ଆପଣ ଘରେ ବସିକି ବି ଆକୁ କରିପାରିବେ, ଯାହାକି ଆପଣଙ୍କ ବ୍ୟାଙ୍କରେ ଥିବା ସବୁ କିଛି ଟଙ୍କା ସେଫ୍ ରହିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ କିଛି କହିବାର ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆଉଥିବା ବେଲ୍ର ଘଣ୍ଟିକି ଅନ୍ କରିଦିଅନ୍ତୁ, ଯାହାକି ଆମେ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର।